ହ୍ୟାଲୋ ସାଙ୍ଗମାନେ, ମୁଁ ରାକ୍ଷୀ ପ୍ରଧାନ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ରେସିପି ନେଇକି ଆସିଛି, ଯାହା ହେଉଛି ଛୋଲେ ମସାଲା। ତ ଦେଖିପାରୁଥିବେ, ମୁଁ ଛୋଲେକୁ ଧୋଇକି ଓଭରନାଇଟ୍ ସୋକ୍ କରିଦେଇଛି। ଆଉ ସୋକ୍ କରିଲା ପରେ ମୁଁ ଏବେ ଛୋଲେକୁ ବଏଲ୍ କରିବି। ସୋ ନେଇ ଆସିଲି କୁକର୍। କୁକର୍ରେ ଆମେ ତାକୁ ଆଉ ଥରେ ଧୋଇକି ଆଡ଼୍ ପକାଇଦେବା। କୁକର୍ରେ ଛୋଲେ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଦେବା ପାଣି। ମୁଁ ଏଠି 250 ଗ୍ରାମ ଛୋଲେ ନେଇଛି, ତ ଏଇଟା ଚାରିଟା ଲୋକଙ୍କ ପାଇଁ ଯଥେଷ୍ଟ। ଆଉ ଆମେ ଏତିକି ପାଣି ଦେଇଛି ଯେଥିରେ କି ଆମ ଛୋଲେ ବୁଡ଼ି ଯାଇଛି, ତାଠୁ ବେଶୀ ପାଣି ଆମେ ନେଇନେ। ଏଥିରେ ଆମେ ଏବେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାର, ଯାହାକି 1 ଟେବଲ୍ ସ୍ପୁନ୍ ବି ହେଇଯିବ। ଆଉ ଏଠି ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ନେଇଛି, ଯେଉଁଟା ହେଉଛି ଚା ପତି। ସେଟା ମୁଁ ଗୋଟେ କଟନ୍ କପଡ଼ାରେ ଧୋଇକି ସଫା କରି ନେଇଛି। ସେଥିରେ ମୁଁ ନେବି ଚାହା ପତି। ଚାହାପତିକୁ ମୁଁ ମଝିଆ ମଝିରେ ଆଡ଼୍ କରିବି। ଏଇଟା ହେଉଛି ଗୋଟେ କପ୍ ଚାହାର ଚାହାପତି, ଏଇଟା ହେଉଛି ହାଫ୍ ଟି ସ୍ପୁନ୍। ଏବେ ଏଟାକୁ ମୁଁ ଗୋଟେ ଭଲ ପୁଟୁଳି ଟାଇଟ୍ କରିକି ଆମେ ପୁଟୁଳି ଗୋଟେ କରିଦେବା କ୍ରିସ୍ କ୍ରସ୍ ଡିଜାଇନ୍ରେ, ଯେଟା ଖୋଲିବ ନାହିଁ। ତାକୁ ଆମେ କୁକର୍ରେ ଛୋଲେ ସହ ଆଡ଼୍ କରିଦେବା, ଯେଟା ଆମକୁ ଭଲ ଗୋଟେ ଚାହାର ଫ୍ଲେଭର୍ ଆଉ କଲର୍ ଦେବ। ଗ୍ୟାସ୍ରେ ଚଢ଼େଇଦେବା। ଆମେ ଏବେ ଛୋଲେକୁ ଆମେ ଏବେ ଛୋଲେକୁ ହାଇ ଫ୍ଲେମ୍ରେ ତାକୁ ସିଝେଇବା। ଦେଖିପାରୁଥିବେ, ମୁଁ ହାଇ ଫ୍ଲେମ୍ରେ ରଖିଛି। ଆଉ ଆମେ ତାକୁ ଏବେ ବନ୍ଦ କରିଦେବା। ଗୋଟେ ସିଟି ଆସିଲା ତ, ଗୋଟେ ସିଟି ଆସିଗଲାନି, ମୁଁ ଫ୍ଲେମ୍କୁ ଲୋ କରିଦେବି। ଲୋ କରିକି ଏଟାକୁ ଆଉ ଆମେ 20ରୁ 25 ମିନିଟ୍ସ ତକ କୁକ୍ କରିବା। ଦେଖନ୍ତୁ, ଆମ ଛୋଲେ ଏବେ ପୁରା ବଏଲ୍ ହେଇଗଲାନି। ମ୍ୟାଶ୍ କରିକି ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ଚକଟି ଯାଉଛି। ବେଶୀ ଟାଇଟ୍ ବି ନାହିଁ କି ବେଶୀ ନରମ ବି ହେଇନି, ପୁରା ଓକେ। ଏବେ ଆମେ ଛୋଲେର ମସାଲା ବନେଇବା। ତ ମସାଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ପିଆଜ ପୁରା ଚପ୍ କରିକି, ଚାରୋଟି ରସୁଣ, 1 ଇଞ୍ଚ ଅଦା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ଏବେ ଆମେ ଗୋଟେ କରେଇ ବସେଇବା। କରେଇ ଗରମ ହେଲା ପରେ ଆମେ ଏଥିରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍। ସୋରିଷ ତେଲ ନେଇଛି ମୁଁ ଏଠି, ଆପଣ ଚାହିଁବେ ତ ରିଫାଇଣ୍ଡ ଅଏଲ୍ ବି ନେଇପାରନ୍ତି। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ପକେଇବା ଜିରା। ଜିରା ଭଲକି ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିବା ବାରିକ କଟା ପିଆଜ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତ ପୁରା ଫ୍ରାଏ କରିନେବା, ଭାଜି ନେବା। ଆପଣ ଯଦି ଚାହାନ୍ତି ତ ଏଟାରେ ଆପଣ ଟିକେ ଆମାଉଣ୍ଟର ଲୁଣ ବି ଆଡ଼୍ କରିପାରନ୍ତି, ଏଥିରେ ଆମ ଭାଜିବା ପ୍ରୋସେସ୍ଟା ଜଲ୍ଦି ହେଇଯିବ। ମୁଁ ଏଠି ଲୁଣ ଆଡ଼୍ କରିନି, ଆପଣ ଚାହିଁବେ ତ କରିପାରିବେ। ଏଠି ଆମେ ଗୋଟେ ପଟେ ବାଟି ନେବା ଆମ ଅଦା, ରସୁଣ ଆଉ ଲଙ୍କା। ଆଉ ଏଥିରେ ଆମେ ଟିକେ ବାରିକ କାଟିକି ଟମାଟୋକୁ ବି ଆଡ଼୍ କରିଦେବା, ଯେଟା ଆମର ବ୍ଲେଣ୍ଡ ହେବା ପାଇଁ ଇଜି ହେବ। ଦେଖନ୍ତୁ, ଆମ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାନି। କିନ୍ତୁ ଏଥିରେ ଆମେ ଏବେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଆଉ ଅଧା ଟିସ୍ପୁନ୍ ଲଙ୍କା ଗୁଣ୍ଡ। ମୁଁ ଏଠି ତିଖା ଲାଲ ନେଇଛି, ଆପଣ ଚାହିଁବେ ତ ଅଲଗା ବି ପାଉଡ଼ର ନେଇପାରନ୍ତି ଆଜ୍ ପର୍ ଆପଣଙ୍କୁ ଯେତିକି ରାଗ ଦରକାର। ମୁଁ ଏଠି କଲର୍ ପାଇଁ ବି ଟିକେ ନେଇଛି। ତାକୁ ଆମେ ଭଲସେ ଭାଜିଦେବା। ଆପଣ ଦେଖିପାରୁଥିବେ ଆମର ଯେ ପିଆଜର ଗୋଟେ ସାଉଣ୍ଡ ବି ଆସୁଛି ଯେ ଭଲସେ ଫ୍ରାଏ ହେଇଯାଇଛି। ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା କିନ୍ତୁ ଆମ ଶୁଖିଲା ମସଲା କିଛି ପୋଡ଼ି ନଯାଏ। ମିକ୍ସ କରିଦେବା, ମସଲାକୁ ଭଲସେ ଭାଜି ନେବା। ଆମେ ଆଡ଼୍ କରିବା ଆମ ଅଦା ରସୁଣ ଲଙ୍କା ବିଲାତି ବଟା। ଆମେ ଭଲସେ ମିକ୍ସ କରିଦେବା। ଆପଣ ଏଇ ଷ୍ଟେଜ୍ରେ ଚାହିଁବେ ତ ଲୁଣ ଆଡ଼୍ କରିପାରନ୍ତି କି ନ ବି କରିପାରନ୍ତି। ଟମାଟୋକୁ ଟିକେ ଶୀଘ୍ର ସିଝେଇବା ପାଇଁ ଆମେ ଲୁଣ ଆଡ଼୍ କରିପାରିବା। ଆମେ ଟିକେ ଢାଙ୍କିକି ସିଝେଇଦେବା, ଟିକେ ଜଲ୍ଦି ହେଇଯିବ। ଉଠେଇବା। ଆପଣ ଦେଖିପାରୁଥିବେ ସାଇଡ଼ରୁ ଟିକେ ଟିକେ ତେଲ ବାହାରି ଆସିଲାନି ଭାଜି ହେଇକି। ସେଟା ଆମର ଇଣ୍ଡିକେଟ୍ କରୁଛି ଯେ ମସଲା ଭଲସେ ଭାଜି ହେଉଛି, ଟିକେ ବି କଞ୍ଚା ନାହିଁ ନା ମସଲା, ତ ବାସ୍ନା ବି ହେବନି ଅଦା ରସୁଣର। ଆମେ ମସଲାକୁ ଭଲସେ କଷି ନେବା, ଯେହେତୁ ଅଦା ରସୁଣର କିଛି କଞ୍ଚା ସ୍ମେଲ୍ ନ ରହିବ। ଏଥିରେ ଆମେ ଆଡ଼୍ କରିବା କସୁରୀ ମେଥି। ଏଥିରେ ଟିକେ ବଡ଼ ପାର୍ଟିକଲ୍ସ ବି ଅଛି, ତ ମୁଁ ଟିକେ ଗ୍ରାଇଣ୍ଡ କରିକି ଆକୁ ପକାଇଦେବି। ମିକ୍ସ କରିଦେବା। କସୁରୀ ମେଥି ଆମ ଟମାଟୋର ଯେତିକି ପାଣି ଅଛି ସବୁ ଟାଣି ନେବ, ତ ଆମେ ତାକୁ ଭଲସେ ପକାଇକି ଆକୁ ଢାଙ୍କିଦେବା। ଏଥିରେ ଆମେ ନେଇଛୁ ଏବେ ଏଭରେଷ୍ଟର ଛୋଲେ ମସଲା, ଯେଟାରେ ଅଛି ଆମର ପୋମୋଗ୍ରାନେଟ୍ ସିଡ଼୍ସ, ଯେଉଁଟା ହେଉଛି ଆମ ଅନାରଦାନା। ଆପଣ ଦେଖିବେ ଯେଉଁ ମସଲାରେ ଅନାରଦାନା ପଡ଼ିଥିବ, ଯେଉଁଟାକି ଛୋଲେ ମସଲା ପାଇଁ ସେଇଟା ହେଉଛି ସବୁଠୁ ବେଷ୍ଟ। ତ ଆପଣ ସେଇ କମ୍ପାନୀର କି ବ୍ରାଣ୍ଡର ହିଁ ଛୋଲେ ମସଲା କିଣନ୍ତୁ। ଆପଣ ଦେଖିପାରୁଥିବେ ମସଲା ଭଲସେ ଭାଜି ହେଇସାରିଲାନି, ଆମ ତେଲ ବି ଟାଣି ନେଲାନି। କସୁରୀ ମେଥି ମିକ୍ସ କରିଦେବା। ଏବେ ଭଲସେ ଆଉ ଟିକେ ମିକ୍ସ କରିନେବା। ଆମେ ଛୋଲେ ମସଲା ଦେଉଛୁ। ଆମେ 250 ଗ୍ରାମ ଛୋଲେ ନେଇଛୁ, ତ ଏଟାରେ ଆମେ 1 ଟେବଲ୍ ସ୍ପୁନ୍ ମସଲା ହିଁ ଆଡ଼୍ କରିବୁ। ଆଉ ଆମେ ଏଇଟା ମଝିରେ, ମାନେ ପ୍ରୋସେସ୍ର ମଝିରେ, ମାନେ ଟମାଟୋ ମସଲା ସାଙ୍ଗରେ ପକାଉଛୁ, ଯେଟାରେ ମସଲାଟା ପୁରା ଭଲସେ ବିଲାତି ସହ ମିକ୍ସ ହେଇକି ପୁରା ଭାଜି ବି ହେଇଯିବ। ତ ଲାଷ୍ଟରେ ପକାଇଲା ପରେ ମସଲା କଞ୍ଚା ବାସ୍ନା ଆସିବ ନାହିଁ, ଆଉ ମସଲାର ଫ୍ଲେଭରଟା ଏଇଠି ଭଲସେ ଉଠିକି ଆସିବ। ଭଲସେ ରୋଷ୍ଟ କରିନେବା ମସଲା। ଏଥିରେ ଆମେ ଏବେ ଲୋ ଫ୍ଲେମ୍ରେ ରଖିଛୁ, କାହିଁକି ହାଇ ଫ୍ଲେମ୍ରେ କରିବା ତ ମସଲା ପୋଡ଼ିଯିବ। ଭଲସେ ମିକ୍ସ କରିକି ୟାକୁ ରୋଷ୍ଟ କରିନେବା। ମୁଁ ଏଠି ସୁଲା ସିଝାର ଟିକେ ପାଣି ଆଡ଼୍ କରୁଛି। ଆମେ ଟମାଟୋ ମସଲାକୁ ଏବେ ଟିକେ ବହଳିଆ କରିନେବା। ଏଥିରେ ଆମେ ଟୋଟାଲି ଲୁଣ ଆଡ଼୍ କରିନି, ଯେହେତୁ କି ମୁଁ ଡ୍ରାଏ ବନାଉଛି, ତ ମୁଁ ଲୁଣ ଆଡ଼୍ କରିନି। ଆଉ ସୁଲା ସିଝାର ଲୁଣରେ ପାଣିରେ ଲୁଣ ଥିଲା, ତ ମୁଁ ସେଇଟା ହିଁ ଆଡ଼୍ କରିଛି, ତ ଏକ୍ସଟ୍ରା ଲୁଣ ମୁଁ ଆଡ଼୍ କରିନି। ତ ଇଏ ବଏଲ୍ ହେଉଛି, ସେୟାକୁ କଷି ନେବା। ଫ୍ଲୋଇ ଟେକ୍ସଚର୍ ଅଛି, ମାନେ ବୋହି ଯାଉଛି ଚଟୁରୁ, ତ ଏଇ ଷ୍ଟେଜ୍ଟା ହିଁ ଭଲ ଆମ ସୁଲା ଆଡ଼୍ କରିବା ପାଇଁ। ତ ମୁଁ ଏଥିରେ ଏବେ ସୁଲା ଆଡ଼୍ କରିଦେଉଛି। ଭଲସେ ମିକ୍ସ କରିନେବି ମସଲା ସହ। ଏଇଟା ବହୁତ ଡ୍ରାଏ ଲାଗୁଛି କି, ମୁଁ ଲାଷ୍ଟରେ ଟିକେ ଖାଲି ପାଣି ଆଡ଼୍ କରିକି ଆଉ ଥରେ ତାକୁ ସିଝେଇ ଦେବି। ତ ଆପଣ ଯଦି ଚାହାନ୍ତି କି ଆପଣ ଡ୍ରାଏ ନ କରିବେ, ତ ଆପଣ ଏଥିରେ ଆଉ ଟିକେ ପାଣି ଅଧିକା ଆଡ଼୍ କରିକି ତାକୁ ସିଝେଇ ନିଅନ୍ତୁ। ଦେଖନ୍ତୁ, ମସଲା ପୁରା ସବୁରେ ସୁଲାରେ ପୁରା ଲାଗିଗଲାନି। ମୁଁ ଏବେ ଆକୁ ଭଲସେ ନାଢ଼ି ନେଇକି ଟିକେ ପାଣି ଦେବି। ପାଣି ଦେଇକି ଏଟାକୁ ଭଲସେ ମିକ୍ସ କରିକି ମୁଁ 2 ମିନିଟ୍ କି 1 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇକି ଦେଲା ପରେ ସେ ମସଲାର ସ୍ମେଲ୍ ଆଉ କଲର୍ଟା ସୁଲାରେ ଆସିଯିବ। 2 ମିନିଟ୍ ହେଇଗଲାନି, ଦେଖିପାରୁଥିବେ। ବେଶୀ ଚିଟା ବି ଲାଗୁନି କି ବେଶୀ ଶୁଖିଲା ବି ଲାଗୁନି ଆମର। ତ ଆମେ ଏଥିରେ ଟିକେ ଚିନି ଆଡ଼୍ କରୁଛେ ଲାଷ୍ଟରେ। ଚିନି ଆଡ଼୍ କରିବାରୁ ଯେ ମସଲାର, ଶୁଖିଲା ମସଲାର ଯେ ପଞ୍ଚଟା ଥିଲା, ସେଇଟା ଟିକେ ହାଲକା ଲାଗିବ, ଆଉ ଯେ ଲଙ୍କା ଯଦି ଆମର ଟିକେ କଡ଼ା ଥିବ, ସେ ପୁରା ବାଲାନ୍ସ ହେଇଯିବ। ଆମେ ଟିକେ ଢାଙ୍କି ଦେବା ଆକୁ, ଚିନିଟା ମିକ୍ସ ହେଇଯିବ। ଦେଖନ୍ତୁ, ଆମ ସାଇଡ଼୍ ଆଡ଼ୁ ତେଲ ରିଲିଜ୍ ହେଲାନି, ମାନେ ଆମ ଛୋଲେ ପୁରା ରେଡ଼ି ହେଇଗଲାନି। ଟିକେ ମିକ୍ସ କରିଦେଇକି କାଢ଼ିଦେବା। ଆପଣ ଏ ଛୋଲେକୁ ରୁଟି ସହ କି ପୁରୀ ସହ କି ଆମର ଅଲଗା ନାନ୍ ବ୍ରେଡ଼୍ ଅଛି, ସେଥିରୁ ବି ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପି ଆଉ ଟିପ୍ସ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଯେ କିଛି ପ୍ରୋବ୍ଲେମ୍ କି କିଛି ଭୁଲ ହେଇଛି କି ଆପଣଙ୍କୁ।